ନମସ୍କାର, ଶୁଭ ସକାଳ। ଟେକ୍ ପ୍ଲସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାରିଖ 4 ଅକ୍ଟୋବର 2024 ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର। ଲଘୁଚାପର ସମ୍ଭାବନା, ବାତ୍ୟା ଆଶଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଏହା ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 7 ତାରିଖରୁ 11 ତାରିଖ ମଧ୍ୟରେ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଧ୍ୟାନ ରଖନ୍ତୁ, ଫର୍ମରେ ଏହି ଭୁଲ କଲେ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଆବେଦନକାରୀ ଓ ଆଗକୁ ଆବେଦନ କରିବାକୁ ଯାଉଥିବା ହିତାଧିକାରୀ ସଜାଗ। ଫର୍ମରେ ଏହି ଭୁଲ କଲେ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଏବେ ବି ହଇଚଇ। ଏଥିପାଇଁ ଦୀର୍ଘଦିନରୁ ଆବେଦନ କରିଥିଲେ ଅନେକଙ୍କୁ ପ୍ରଥମ କିସ୍ତି ଆସିଥିବା ବେଳେ ଅଧେଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆପ୍ଲାଏ କରିଥିବା ଲୋକଙ୍କୁ ଟଙ୍କା ଆସିନଥିବା ବେଳେ ପରେ ଆପ୍ଲାଏ କରିଥିବା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିଛନ୍ତି ସରକାର। କିନ୍ତୁ କାହିଁକି ଅନେକଙ୍କୁ ଟଙ୍କା ଆସିନାହିଁ ସେ ନେଇ ଏବେ ଦ୍ୱନ୍ଦ୍ୱରେ କିଛି ହିତାଧିକାରୀ। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ପ୍ରଥମେ ଅଙ୍ଗନବାଡ଼ିରୁ ଫର୍ମ ଆଣିବାକୁ ପଡ଼ିବ। ସେଥିରେ ହିତାଧିକାରୀଙ୍କ ବ୍ୟକ୍ତିଗତ ସୂଚନା ପ୍ରବେଶ କରିବା ପରେ ଉକ୍ତ ଫର୍ମକୁ ଜନସୂଚନା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିଥାଏ, ଯାହାପରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ। ଏହି ସମାନ ପର୍ଯ୍ୟାୟ ଦେଇ ମହିଳାମାନେ ଫର୍ମ ଦାଖଲ କରିଥିଲେ ବି କେତେକଙ୍କୁ ଟଙ୍କା ମିଳିନାହିଁ। ଫର୍ମ ପୂରଣ ସମୟରେ କୌଣସି ଭୁଲ ହୋଇଛି କି? ତେବେ ସୁଭଦ୍ରା ଟଙ୍କା ସେହି ହିତାଧିକାରୀମାନେ ପାଇବେ ନାହିଁ ଯେଉଁମାନେ ସରକାରଙ୍କ ଏସ୍ଓପି ଅନୁସାରେ ଯୋଗ୍ୟ ବିବେଚିତ ନୁହନ୍ତି। ଦ୍ୱିତୀୟଟି ହେଉଛି, ଫର୍ମ ପୂରଣ ବେଳେ କୌଣସି ଭୁଲ ସୂଚନା ପ୍ରଦାନ କରିଥିବେ କିମ୍ବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ଥିବ, ତେବେ ଯଦି ଆପଣ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ କିନ୍ତୁ ଟଙ୍କା ଆସିନାହିଁ, ତେବେ ଫର୍ମ ପୂରଣ ବେଳେ ଏହି 5ଟି ଭୁଲ କରିନାହାନ୍ତି ତ? ଆଗକୁ ଆବେଦନ କରିବାକୁ ଥିବା ହିତାଧିକାରୀମାନେ ଏ ଦିଗରେ ଧ୍ୟାନ ଦେବା ଆବଶ୍ୟକ। ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଥିଲେ କିଛି ଭୁଲ ପ୍ରତି ସଚେତନ ରୁହନ୍ତୁ। ପଞ୍ଜୀକରଣ କରୁଥିବା ଆଧାର କାର୍ଡ଼ ସମ୍ପୂର୍ଣ୍ଣ କାମ ଦେଉଛି କି ନାହିଁ ଯାଞ୍ଚ କରନ୍ତୁ। ସେଥିରେ ଥିବା ସମସ୍ତ ସୂଚନା ସଠିକ୍ ଥିବା ଆବଶ୍ୟକ। ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ନମ୍ବର ଓ ବ୍ୟାଙ୍କ ଖାତା ସହ ଲିଙ୍କ୍ ଥିବା ଆବଶ୍ୟକ। ଯଦି ଏପରି କିଛି ହୋଇନାହିଁ, ତେବେ ଫର୍ମ ଫିଲ୍ଅପ୍ କରିବା ଆଗରୁ ତୁରନ୍ତ ଆଧାର ଠିକ୍ କରନ୍ତୁ। ଫର୍ମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଠିକ୍ ଭାବେ ଲେଖନ୍ତୁ। ଗୋଟିଏ ବି ନମ୍ବର ଏପଟ ସେପଟ ହୋଇଗଲେ ଅନ୍ୟ କାହା ପାଖକୁ ଟଙ୍କା ସ୍ଥାନାନ୍ତର ହୋଇଯିବ, ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ପଞ୍ଜୀକରଣ କରିବା ସମୟରେ ନିଜର ନାମ ଓ ଅନ୍ୟ ସୂଚନା ସ୍ପଷ୍ଟ ଭାବରେ ଲେଖନ୍ତୁ। ଯଦି ଆପଣ ପାରୁନାହାନ୍ତି, ଜଣେ ଅଭିଜ୍ଞ ଲୋକଙ୍କ ସାହାଯ୍ୟ ନେଇପାରିବେ। ହିତାଧିକାରୀ ଉଲ୍ଲେଖ କରୁଥିବା ବ୍ୟାଙ୍କ ଆକାଉଣ୍ଟ ଡିବିଟି ସକ୍ଷମ ଥିବା ଆବଶ୍ୟକ। ଯଦି ଆପଣଙ୍କର ଡିବିଟି ସକ୍ଷମ ଖାତା ନାହିଁ, ତେବେ ସେହି ଆକାଉଣ୍ଟ ନମ୍ବର ଦେଲେ ମଧ୍ୟ କୌଣସି ଲାଭ ମିଳିବ ନାହିଁ। ଫର୍ମଟି ଯେପରି ଅନ୍ୟ କାହା ହାତକୁ ନଯାଏ ସେ ପ୍ରତି ମଧ୍ୟ ସଜାଗ ହେବାକୁ ପଡ଼ିବ, ନଚେତ୍ ଆପଣ ଠକାମିର ଶିକାର ହୋଇପାରନ୍ତି। ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଖୁବ୍ ଶୀଘ୍ର ଏନ୍ଇପି। ଓଡ଼ିଶାରେ ଖୁବ୍ ଶୀଘ୍ର ଜାତୀୟ ଶିକ୍ଷାନୀତି ଏନ୍ଇପି 2020 କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ନେଇ ରାଜ୍ୟର ବିଭିନ୍ନ ସରକାରୀ ବିଶ୍ୱବିଦ୍ୟାଳୟର ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁଗର୍ଗ, ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରଫେସର ଡକ୍ଟର ସୁସ୍ମିତା ପ୍ରସାଦ ପାଣି ଏବଂ ପ୍ରଫେସର ଡକ୍ଟର ଅତନୁପତିଙ୍କ ସମେତ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିମାନେ ବୈଠକରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଶୀର୍ଷସ୍ତରରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ରାଜ୍ୟରେ ଏହି ନୀତି ଲାଗୁ କରାଯିବା ଉପରେ ମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏଥିସହ ଏହାର କାର୍ଯ୍ୟାନ୍ୱୟନରେ ଯେଉଁ ସମସ୍ୟା ରହିବ ତାହାକୁ ପର୍ଯ୍ୟାୟକ୍ରମେ ତତ୍କାଳ ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବବିଙ୍କ ବଡ଼ ନିଷ୍ପତ୍ତି, ରାଜନୀତିରେ ହଲଚଲ। ମୁଁ ପୁଣି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ, ଏପରି କହି ଯାଜପୁର ରାଜନୀତିକୁ ସରଗରମ କରିଛନ୍ତି ବିଜେଡ଼ିର ବଡ଼ ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣପ୍ରକାଶ ଦାସ। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାରେ ଶୁଭାରମ୍ଭ ଅବସରରେ ବବି ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ବୋଲି ଖୋଲା ମଞ୍ଚରେ ଘୋଷଣା କରିଛନ୍ତି। ବବିଙ୍କର ଏହି ମନ୍ତବ୍ୟ ପରେ ପୁରା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ସଭାରେ କର୍ମୀଙ୍କ ଉପସ୍ଥିତିରେ ସେ କହିଛନ୍ତି, କର୍ମୀଙ୍କ ଉତ୍ସାହରେ ମୋ ଦେହରେ ଶତସିଂହର ବଳ ଆସିଛି, ମା ବିରଜାଙ୍କ ଆଶୀର୍ବାଦରୁ ମୁଁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଫିଙ୍ଗିଥିଲା ବୋମା, 79 ବର୍ଷ ପରେ ଜାପାନରେ ବିସ୍ଫୋରଣ।
ଦକ୍ଷିଣ ପଶ୍ଚିମ ଜାପାନର ଏକ ବିମାନ ବନ୍ଦରରେ ଭୟଙ୍କର ବିସ୍ଫୋରଣ ଘଟିଛି। ମିଆଜାକି ବିମାନ ବନ୍ଦରରେ ରନୱେ ନିକଟରେ ହଠାତ୍ ବିସ୍ଫୋରଣ ହେବା ପରେ 7 ମିଟର ଓସାର ଏବଂ 1 ମିଟର ଗଭୀରତାର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଜାପାନ ପରିବହନ ମନ୍ତ୍ରଣାଳୟର ଜଣେ ଅଧିକାରୀଙ୍କ କହିବା ଅନୁସାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଖଞ୍ଜିଥିବା ବୋମା ଫାଟିବା ଫଳରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରେ ବିମାନ ବନ୍ଦରକୁ ବନ୍ଦ କରାଯାଇଥିବା ବେଳେ 90ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ବଦଳିଲା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ। ପିଲା ପିନ୍ଧିବେ ବାଦାମୀ ରଙ୍ଗର ଡ୍ରେସ୍। ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସବୁଜ ପ୍ୟାଣ୍ଟ ଚେକ୍ ସାର୍ଟ ନୁହେଁ, ବାଦାମୀ ରଙ୍ଗର ଡ୍ରେସ୍ ପିନ୍ଧିବେ। ସବୁଠୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ସମସ୍ତଙ୍କୁ ଡ୍ରେସ୍ ମିଳିବ। ଏହା ସବୁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲକୁ ବଣ୍ଟାଯିବ। ଏସବୁ ସ୍କୁଲଗୁଡ଼ିକୁ ସରକାର ୟୁନିଫର୍ମ ଯୋଗାଇଦେବେ। ଏ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଗଣଶିକ୍ଷା ବିଭାଗ ଚିଠି ଲେଖିଥିବା ସୂଚନା ମିଳିଛି। ଚାଉଳ ବଦଳରେ ମିଳିଲା ମାଣ୍ଡିଆ। କାର୍ଡ ପିଛା ଜଣକୁ ମିଳୁଛି 60 କେଜି ମାଣ୍ଡିଆ। ବର୍ତ୍ତମାନ ଚାଉଳ ବଦଳରେ ମାଣ୍ଡିଆ ନୂତନ ସରକାରଙ୍କ ଦ୍ୱାରା ଯୋଗାଯାଉଥିବାରୁ ହିତାଧିକାରୀଙ୍କ ମନରେ ନାହିଁ ନଥିବା ଖୁସି। ଆଉ ଏହି ମାଣ୍ଡିଆ ନେବା ପାଇଁ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଜୟପୁର ସହରରେ 12 ନମ୍ବର ୱାର୍ଡ଼ରେ ଏକ ଡିପୋରେ ଗହଳି ଦେଖିବାକୁ ମିଳିଛି। ଚାଉଳ ବଦଳରେ 60 କେଜି ମାଣ୍ଡିଆ ମିଳୁଛି ଗୋଟେ କାର୍ଡ ପ୍ରତି। ଆଦିବାସୀ ଅଞ୍ଚଳରେ ମାଣ୍ଡିଆ ମୁଖ୍ୟ ଖାଦ୍ୟ। ବର୍ତ୍ତମାନ ଚାଉଳ ବଦଳରେ ମାଣ୍ଡିଆ ନୂତନ ସରକାରଙ୍କ ଦ୍ୱାରା ଯୋଗାଇଥିବାରୁ ହିତାଧିକାରୀଙ୍କ ମନରେ ଅନେକ ଖୁସି। ବନ୍ୟା ପାଣିରେ ଲ୍ୟାଣ୍ଡ କଲା ଭାରତୀୟ ବାୟୁସେନା ହେଲିକପ୍ଟର। ବିହାରର ମୁଜାଫରପୁର ଅଞ୍ଚଳ ସମ୍ପ୍ରତି ବନ୍ୟା ପ୍ରଭାବିତ ରହିଥିବା ବେଳେ ବୁଧବାର ଏକ ବାୟୁସେନା ବିମାନକୁ ଜରୁରୀ ପରିସ୍ଥିତିରେ ଏହି ବନ୍ୟା ପାଣିରେ ହିଁ ଜରୁରୀ ଅବତରଣ କରିବାକୁ ପଡ଼ିଛି। ବୈଷୟିକ କାରଣରୁ ହେଲିକପ୍ଟରଟି ପାଣିରେ ଅବତରଣ କରିଛି ବୋଲି ବାୟୁସେନା ଅଧିକାରୀ ଏକ ବିବୃତ ଜାରି କରିଛନ୍ତି। ଏଥିରେ ସେ ବିମାନରେ ଥିବା 2 ଜଣ ପାଇଲଟଙ୍କ ସମେତ 3 ଜଣ ଲୋକ ଦୁର୍ଘଟଣା ପରେ ସୁରକ୍ଷିତ ଅଛନ୍ତି ବୋଲି ଦର୍ଶାଇଛନ୍ତି। ଚାଷୀଙ୍କୁ ସରକାର ଦେବେ 2500 ଟଙ୍କା। ଦେଶର ଅର୍ଥନୀତିରେ ମୁଖ୍ୟ ଭୂମିକାରେ ରହିଛନ୍ତି ଦେଶର ଚାଷୀ। ସେହି ଚାଷୀଙ୍କ ଚାଷ କାମକୁ ଆହୁରି ଅଧିକ ମଜବୁତ କରିବାକୁ ସରକାର ଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଯୋଜନା ପ୍ରଚଳନ କରାଯାଉଛି ଚାଷୀଙ୍କ ପାଇଁ। ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦିଆଯାଉଛି। ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଚାଷୀଙ୍କୁ ଅନେକ ଲାଭ ମଧ୍ୟ ମିଳୁଛି। କେନ୍ଦ୍ରୀୟ ଯୋଜନାଗୁଡ଼ିକ ଅନେକ ଲାଭ ଦେଉଛି। ଏହି କ୍ରମରେ ରାଜ୍ୟ ସରକାର ମଧ୍ୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ସମସ୍ତ ଯୋଜନା ସମ୍ପର୍କରେ ଚାଷୀମାନେ ନିହାତି ଜାଣିବା ଜରୁରୀ। ଏଥର ଚାଷୀଙ୍କୁ 2500 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଫସଲ କ୍ଷତି ପାଇଁ ଡରିବେ ନାହିଁ, କାରଣ ଏହି ଚାଷୀଙ୍କ ଫସଲ କ୍ଷତି ଭରଣା ଏଥର କରିବେ ସରକାର। ଅସମୟ ବର୍ଷା ବା ଖରାପ ପାଗ ଚାଷୀଙ୍କ କ୍ଷତି କରିଥାଏ, କିନ୍ତୁ ଏଥିପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। ଏହି ଯୋଜନା ପାଇବାକୁ ଅନଲାଇନ୍ରେ ଆବେଦନ କରିବେ ଚାଷୀ। ଏହି ଯୋଜନା ମାଧ୍ୟମରେ 33% ନଷ୍ଟ ହୋଇଥିଲେ 20,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଓଡ଼ିଆ ଚାଷୀଙ୍କ ପାଇଁ ବଡ଼ ଅପଡେଟ୍, 5ରେ ମିଳିବ 6,000 ଟଙ୍କା। ଅକ୍ଟୋବରରେ ଏଥର 2 ନୁହେଁ ଖାତାକୁ ଆସିବ 6,000 ଟଙ୍କା, କିନ୍ତୁ ଚାଷୀମାନଙ୍କୁ ଜଲ୍ଦି କରିବାକୁ ପଡ଼ିବ ଗୋଟିଏ କାମ। ଦିନକ ପରେ ମିଳିବ PM କିସାନ ଟଙ୍କା। ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର 30 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2,000 ଲେଖାଏଁ ଟଙ୍କା। ଯଦି ଆପଣ ନିଜେ PM କିସାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିସାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ସରକାର ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2,000 ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ କିସାନ ନିଧିର 18ତମ କିସ୍ତି ରିଲିଜ୍ ତାରିଖ ସରକାର ଘୋଷଣା କରିଛନ୍ତି। ଏହି କ୍ରମରେ ଓଡ଼ିଶାର 30 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2,000 ଲେଖାଏଁ ଟଙ୍କା। ଭୁଶୁଡ଼ିଲା ସେୟାର ବଜାର, 11 ଲକ୍ଷ କୋଟି ହରାଇଲେ ନିବେଶକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଏହାର ଗଭୀର ପ୍ରଭାବ ପଡ଼ିଛି ଭାରତୀୟ ସେୟାର ବଜାର ଉପରେ। ଲଗାତାର 3ୟ ଦିନ ପାଇଁ ସେୟାର ବଜାର ନିମ୍ନମୁଖୀ ହୋଇଛି। ଗୁରୁବାର ବଜାର ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ଭାରତୀୟ ସେୟାର ବଜାରର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ନିଫ୍ଟି 50 ଏବଂ ବ୍ୟାଙ୍କ ନିଫ୍ଟିରେ ବଡ଼ ଧରଣର ହ୍ରାସ ଘଟିଛି, ଯାହାଫଳରେ ନିବେଶକଙ୍କୁ ପ୍ରାୟ 11 ଲକ୍ଷ କୋଟି ଟଙ୍କା ହରାଇବାକୁ ପଡ଼ିଛି। ଗୁରୁବାର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସର 1770 ପଏଣ୍ଟ ଖସି ଆସିଛି। ନବରାତ୍ରି ପୂର୍ବରୁ ସୁନା ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଲା ଦର। କିଣିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ।
ନବରାତ୍ରି ପୂର୍ବରୁ ଲୋକମାନେ ସୁନା ଓ ରୂପା ଅଳଙ୍କାର କିଣିବାକୁ ପସନ୍ଦ କରନ୍ତି କାରଣ ନବରାତ୍ରିର 9 ଦିନରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ ଏବଂ ଏହି ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ହେଲେ ଇତିମଧ୍ୟରେ ସୁନା କିଣିବାକୁ ଭାବୁଥିବା ଲୋକଙ୍କ ପାଇଁ ନୈରାଶ୍ୟଜନକ ଖବର ରହିଛି। ଏଥର ନବରାତ୍ରି ପୂର୍ବରୁ ସୁନା ଓ ରୂପା ହାରରେ ବୃଦ୍ଧି ଦେଖିବାକୁ ମିଳିଛି। ଯଦି ଆପଣ ଆଜି ସୁନା କିଣିବାକୁ ଯୋଜନା କରୁଛନ୍ତି, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 70,490 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 76,900 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 70,490 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 76,900 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 70,490 ଟଙ୍କା ଓ 76,900 ଟଙ୍କା ଥିବା ରେକର୍ଡ଼ ହୋଇଥିବା ବେଳେ ନୂଆଦିଲ୍ଲୀରେ 70,640 ଟଙ୍କା ଓ 77,050 ଟଙ୍କା ରହିଛି। ତେବେ ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଆମେ ବିଦାୟ ନେଉଛୁ। ନମସ୍କାର। ଆପଣଙ୍କ ଦିନ ମଙ୍ଗଳମୟ ହେଉ।